ରକ୍ତ ଅପରିଷ୍କାର ଯୋଗୁଁ ବିଭିନ୍ନ ପ୍ରକାର ଚର୍ମ ରୋଗ ହୋଇଥାଏ। ଯାଦୁ, କାଚୁ, କୁଣ୍ଡିଆ, ଯେକୌଣସି ଆପଣଙ୍କର ଚର୍ମ ରୋଗ ହୋଇଥାଉ ନା କାହିଁକି, ଏହି ଉପାୟରେ ନିଶ୍ଚିତ ଭଲ ହେବ। ରକ୍ତକୁ ଶୁଦ୍ଧିତ କରିବା ପାଇଁ କ'ଣ କରିବା ଆବଶ୍ୟକ, ମୁଁ ଆଜି ଆପଣଙ୍କୁ ଏମିତି ଭିଡ଼ିଓରେ କହିବି ଗୋଟେ ଉପାୟ। ଏମିତି ଆପଣଙ୍କୁ ୟୁଟ୍ୟୁବ୍ ଭିଡ଼ିଓରେ ଆପଣଙ୍କୁ କେହି କିଛି କହିନଥିବେ। ଚାଲନ୍ତୁ ଉପାୟଟି ଜାଣିବା। ଶୁଦ୍ଧ ଅମଲା ସାର ଗନ୍ଧକ 50 ଗ୍ରାମ, ବେଗୁନିଆ ପତ୍ର ଚୂର୍ଣ୍ଣ 20 ଗ୍ରାମ, ତୁଳସୀ ପତ୍ର ଚୂର୍ଣ୍ଣ 20 ଗ୍ରାମ, ମଞ୍ଜୁଆତି ପତ୍ର ଚୂର୍ଣ୍ଣ 20 ଗ୍ରାମ, ନିମପତ୍ର ଚୂର୍ଣ୍ଣ 20 ଗ୍ରାମ, ଗୁଳୁଚି ନଟା ବା ଗୁଣ୍ଡୁଚି ନଟା ସେଥିରୁ ବି ମଧ୍ୟ 20 ଗ୍ରାମ, ଗୋଲମରିଚ 20 ଗ୍ରାମ। ଏ 6 ଦ୍ରବ୍ୟ 20 20 ଗ୍ରାମ ଲେଖାଏଁ ସବୁଥିରୁ ଆଣିବ। ଆଉ ଅମଲା ସାର ଗନ୍ଧକ 50 ଗ୍ରାମ। ଖାଲି ଗନ୍ଧକ ବ୍ୟବହାର କରିବେ ନାହିଁ। ଖାଲି ଗନ୍ଧକ ଯଦି ଖାଉଛନ୍ତି, ତାହେଲେ ଆପଣଙ୍କର ମୁଣ୍ଡ ବୁଲେଇବ। ସେଥିରେ କିଛି ମାତ୍ରା ବିଷାକ୍ତ ଅଂଶ ଅଛି, ସେଥିପାଇଁ ତାକୁ ଶୋଧନ କରି ବ୍ୟବହାର କରିବେ। ପ୍ରଥମେ ଆଉ ଗୋଟେ କଥା ଏଇଠି କହି ରଖୁଛି, ଅମଲା ସାର ଗନ୍ଧକ କେମିତି ବନାଇବେ, ଅମଲା ସାର ଗନ୍ଧକକୁ କେମିତି ଶୋଧନ କରିବେ। ଏସବୁ ଦ୍ରବ୍ୟକୁ ଏକତ୍ରିତ କରି ତାକୁ ଖାଣ୍ଟି ମହୁରେ ମର୍ଦ୍ଦନ କରିବେ, ଅର୍ଥାତ୍ ଚକଟିବେ। ଚକଟିଲେ 1 ଗ୍ରାମ ହିସାବରେ ବଟିକା ଗୋଟେ ଲେଖା କରିବେ। ପ୍ରତିଦିନ ସକାଳେ ସନ୍ଧ୍ୟାରେ ଗୋଟେ ଲେଖାଏଁ ବଟିକା ଖାଇକି ଟିକିଏ ପାଣି ପିଇବେ। ଏହିପରି ଭାବେ କିଛି ଦିନ ଖାଇଲେ ଆପଣଙ୍କର ରକ୍ତ ବିକାର, ଚର୍ମ ବିକାର, ବିସର୍ପ ରୋଗ, ବ୍ରଣ ରୋଗ ଶୀଘ୍ର ନାଶ ହୁଏ। ଏହି ଔଷଧ ଖାଉଥିବା ସମୟରେ ଘିଅ, ଦୁଧ ଯଥେଷ୍ଟ ଖାଉଥିବେ। ଆସନ୍ତୁ ଏଥରକ ଗନ୍ଧକ ଶୋଧନ ବିଷୟରେ ଜାଣିବା। ପ୍ରଥମେ ଗୋଟେ ଲୁହାର କରଚୁଲି ନେବେ। ଷ୍ଟିଲର ରସର ନେବେନି, କେବଳ ଲୁହାର ଗୋଟେ କରଚୁଲି ନେବେ। କରଚୁଲିର ଗୋଟେ ଫଟୋ ଦେଖନ୍ତୁ, ଏହାକୁ କୁହାଯାଏ କରଚୁଲି। କିଛି କିଛି ଲୋକ ଜାଣିନଥାନ୍ତି କରଚୁଲି କାହାକୁ କୁହାଯାଏ। ଏହା ହେଲା କରଚୁଲି। ସେଥିରେ କିଛି ଘିଅ ପକାଇ ଗରମ କରିବେ। ଘିଅ ଗରମ ହେଲେ ଏହା ଦେଖନ୍ତୁ ଗନ୍ଧକ। ଏ ଗନ୍ଧକରେ ବିଷାକ୍ତ ଅଂଶ କିଛି ମାତ୍ରାରେ ରହିଛି। ଖାଲି ଗନ୍ଧକ ସେବନ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ମୁଣ୍ଡ ବୁଲେଇବ। କିଛିଟା ମାତ୍ରାରେ ବିଷାକ୍ତ ଅଂଶ ରହିଥିବାରୁ ଆକୁ ଶୋଧନ କରି ବ୍ୟବହାର କରିବା। ଘିଅ ଗରମ ହେଲା ପରେ ଗନ୍ଧକକୁ ଗୁଣ୍ଡ କରି ସେଥିରେ ପକାଇଦେବେ। ପକାଇଦେଲେ ସେ ଆପେ ଆପେ ତରଳିଯିବ। ତରଳି ଗଲେ ପାଖରେ ଗୋଟେ ପାତ୍ରରେ ଗାଈ କ୍ଷୀର ରଖିଥିବେ, ସେ ଗାଈ କ୍ଷୀରରେ ତାହା ଢାଳି ଦେବେ। ଯେତେବେଳେ ଆପଣ ଢାଳି ଦେଉଛନ୍ତି, ସେ କ୍ଷୀର ଭିତରେ ସାଙ୍ଗେ ସାଙ୍ଗେ ଗୋଟେ ମୁଣ୍ଡା ହେଇକିନି ସେ ବସିଯିବ। ସେ ଆଉ ତରଳ ଅଂଶ ରହିବନି, ଗୋଟେ ମୁଣ୍ଡା ହେଇକି ସେ ବସିଯିବ। ସାଙ୍ଗେ ସାଙ୍ଗେ ତାକୁ କାଢ଼ି ଆଣିବ, କପଡ଼ାରେ ତାକୁ ପୋଛିଦେବ। ପୋଛି ଦେଇ ତାକୁ ବ୍ୟବହାର କଲେ ଠିକ୍ ଫଳପ୍ରଦ ମିଳିବ। ଶାସ୍ତ୍ରରେ ଲେଖା ଅଛି, ଏହି ଥରେ ମାତ୍ର ଏହି ଉପାୟ କରିଦେଲେ ଗନ୍ଧକ ଶୋଧନ ହେଇଯିବ। କିନ୍ତୁ ମୋ ମତରେ ଏହିଭଳି 3 ଥର କରନ୍ତୁ, ପୁରା ଶୋଧନ ହେଇଯିବ। କ୍ଷୀରରେ ଯେତେବେଳେ ସେତେବେଳେ ମୁଣ୍ଡା ହେଇ ବସିଯାଉଛି, ତାକୁ ଆପଣ କାଢ଼ିକିନି କପଡ଼ାରେ ପୋଛିକିନି ତାକୁ ଆଉ ଥରେ କୁଟି ଦିଅନ୍ତୁ। ପୁଣି ଥରେ ତାକୁ ଟିକେ ଘିଅରେ ପକାଇ ଆଉ ଥରେ ତରଳେଇ ଦିଅନ୍ତୁ। ପୁଣି ଥରେ କ୍ଷୀରରେ ପକାଇ ଦିଅନ୍ତୁ ଏବଂ କାଢ଼ିକି ଔଷଧ ରୂପେ ବ୍ୟବହାର କରନ୍ତୁ। ଏହି ଗନ୍ଧକ ଆପଣ ଘରେ ରଖିଥିବେ, ଯେତେବେଳେ ବି ଆପଣଙ୍କର ଯେକୌଣସି କାମରେ ଲଗାଇବେ, ଏହା ଭଲ ଫଳପ୍ରଦ ହେବ। ଏହି ଔଷଧ ଦ୍ୱାରା ଯଦି ଆପଣଙ୍କର ରକ୍ତ ଅପରିଷ୍କାର ହୋଇଛି, ନିଶ୍ଚିତ ପରିଷ୍କାର ହୋଇଯିବ। ଏହି ଔଷଧ ଖାଇଲେ ଯାବତୀୟ ଗୋଳମାଳ ହୋଇଥିବା ରକ୍ତ ଦୋଷ କାରଣରୁ ପୁରା ଭଲ ହୋଇଯିବେ। କାଚୁ, କୁଣ୍ଡିଆ, ଯାଦୁ ଏସବୁ ଆପଣଙ୍କର ଯଦି ଚର୍ମ ରୋଗ ଲାଗି ରହୁଛି, ନିଶ୍ଚିତ ଭଲ ହେବ। ରକ୍ତ ବିକାର, ଚର୍ମ ବିକାର, ବିସର୍ପ ରୋଗ, ବ୍ରଣ ରୋଗ ଶୀଘ୍ର ନାଶ ହୁଏ ଏହି ଉପାୟ ଦ୍ୱାରା। ଏହି ଔଷଧ ଯେଉଁ ସମୟରେ ଖାଉଥିବେ, ସେହି ସମୟରେ ଘିଅ, ଦୁଧ ଯଥେଷ୍ଟ ଖାଉଥିବେ, ନିଶ୍ଚିତ ଲାଭପ୍ରଦ ହେବେ। ଗନ୍ଧକ ଆପଣଙ୍କୁ ମିଳିଯିବ ବଜାରରେ। ଦେଖନ୍ତୁ, ଏହିଭଳି ମିଶ୍ରି ଭଳି ଓ ହଳଦିଆ ଦେଖିବାକୁ। ଏହିଭଳି ଗନ୍ଧକ କେବଳ ପୁଟୁଳି ବଣିଆ ଦୋକାନରେ ବା ଚେରମୂଳି ଦୋକାନରେ ଏହା ମିଳିଯାଏ। ମୁଁ ଆପଣଙ୍କୁ ଏହିଭଳି ଭିଡ଼ିଓ ଆଗକୁ କେତେ ଆଣିବି, କିନ୍ତୁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି କିଛି ସନ୍ଦେହ ହେଉଛି ଜାଣିବାର, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ଦେବି।